ପୁଲିସ ପ୍ରଶାସନ ମରି ଯାଇଛେ ଏବଂ କୌଣସି ଆକ୍ସନ ନେବାର ନାହିଁ। ନବୀନ ପଟ୍ଟନାୟକର ନିର୍ଦ୍ଦେଶରେ ନବୀନ ପଟ୍ଟନାୟକ ଅନ୍ଧମୁଖ ବଦଳି ପାଲଟି ଯାଇଛେ। ଯେନ୍ ହିସାବରେ ମହାଲିଙ୍ଗ କଲେଜରେ ଯୌନ କଳେଙ୍କାରୀ ଚାଲିଥିଲା, ଅତ୍ୟାଚାର ଚାଲିଥିଲା, ମମତା ମେହେରକୁ ନୃଶଂସ ଭାବରେ ହତ୍ୟା କରାଗଲା, ତାର ବିରୁଦ୍ଧରେ ଦିବ୍ୟଶଙ୍କର ମିଶ୍ରଙ୍କର ନାଁ ଆସୁଛେ। ଏଯେ ପର୍ଯ୍ୟନ୍ତ ଗିରଫ କଲେ ନାହିଁ, ସିବିଆଇ ତଦନ୍ତ କଲେ ନାହିଁ, ବରଖାସ୍ତ କଲେ ନାହିଁ, ତାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଜି ପୋଲିସ ଏସ୍ପି ଅଫିସକୁ ଘେରାଉଛି। ଭାବରେ ବସନ୍ତ ପଣ୍ଡା ଯିଏ ଏମ୍ପି ଥିଲେ, କଳାହାଣ୍ଡି ସାଂସଦ ଯିଏ ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଯାହାଙ୍କ ନାଁରେ ଅଭିଯୋଗ ଆସିଛି ତାଙ୍କ ନାଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାର ଫଳରେ କି ଆଜି ଏଭଳିଆ ପରିସ୍ଥିତି ସୃଷ୍ଟି ଦେଖାଯାଇଛି। ପୋଲିସ ପ୍ରଶାସନ ତରଫରୁ ବି ଚେଷ୍ଟା କରାଯାଇ ଦେଖନ୍ତୁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଯେ ବର୍ତ୍ତମାନ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଅଣ୍ଡାମାଡ଼ ମଧ୍ୟ କରାଯାଉଥିବା ଯାହା ସାମ୍ନାକୁ ଆସିଛି, ଏବଂ ପୋଲିସ ତରଫରୁ ସେମାନଙ୍କୁ କିଭଳି ଭାବରେ ଶାନ୍ତି ସୁରକ୍ଷା କରାଯାଇପାରିବ, ଶାନ୍ତି ସୁରକ୍ଷା ରଖାଯାଇପାରିବ, କିଭଳି ଭାବରେ ଏଇ ଯେଉଁ ଘଟଣାକୁ ଆୟତ୍ତ କରାଯାଇପାରିବ ତାହାକୁ ନେଇକି ବର୍ତ୍ତମାନ ଚେଷ୍ଟା ଚାଲିଛି। ଯେ ଦେଖିପାରୁଥିବେ ଯେ ଅଣ୍ଡା ମଧ୍ୟ ମାଡ଼ କରାଯାଉଛି, ଏବଂ ପୋଲିସ ପ୍ରଶାସନ ଉପରେ ଯେହେତୁ ଗୃହମନ୍ତ୍ରୀଙ୍କ ଯେହେତୁ ଅଛନ୍ତି ଏବଂ ଗୃହମନ୍ତ୍ରୀଙ୍କ ବିଭାଗରେ ପୋଲିସ ପ୍ରଶାସନ ରହୁଛି, ତାହାକୁ ନେଇକି ବର୍ତ୍ତମାନ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ଯେ କିଭଳି ଭାବରେ ଆପଣ ଦେଖନ୍ତୁ ଦେଖନ୍ତୁ ମାଇକ୍ ମାଧ୍ୟମରେ କର୍ମୀମାନଙ୍କୁ ଗୋଟେ ପ୍ରକାର କୁହାଯାଉଛି ଯେ ଆପଣମାନେ ଏଠୁ ଚାଲିଯାଆନ୍ତୁ ବୋଲିକି କୁହାଯାଉଛି, ଏବଂ ଦେଖନ୍ତୁ ପୋଲିସ ତରଫରୁ ଗୋଟେ ପ୍ରକାର ଆନାଉନ୍ସ କରାଯାଉଛି ଯେ ସେମାନଙ୍କୁ କୁହାଯାଉଛି ଆପଣମାନଙ୍କୁ ଗିରଫ କରାହେଲା।